କାକଟପୁର ମା ମଙ୍ଗଳାଙ୍କ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ମା ମହିଷାମର୍ଦ୍ଧିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପବିତ୍ର ଦଶହରାରେ ମା ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି। ଆଜି ପୀଠରେ ନୀତିକାନ୍ତିରେ ପୂଜାପାଠ ସରିବା ପରେ ଏବେ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେଉଛନ୍ତି ମା। କାକଟପୁରରେ କେମିତି ରହିଛି ପୂଜାର ପରିବେଶ, ସେ ସମ୍ପର୍କରେ ସୂଚନା ଦେଇଛନ୍ତି ଆମ ପ୍ରତିନିଧି। ରାଜ୍ୟର ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହୋଇଯାଇଛି। ଏହି ଶାରଦୀୟ ପାର୍ବଣ ପୂଜା ମଧ୍ୟରେ ବିଶେଷ କରି ଗୋଟିଏ ପୂଜାନୀତି ରହିଛି, ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା କରାଯାଏ। ଆଜି ଯେହେତୁ ଅଷ୍ଟମୀ ତିଥି, ଏ ଅଷ୍ଟମୀ ତିଥିରେ ମା ମଙ୍ଗଳା ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ତେଣୁ ସେଥିପାଇଁ ଆମେ କୁଳପୁରୋହିତଙ୍କୁ ପଚାରି ବୁଝିବା ଯେ ନନା କନକ ନ୍ୟୁଜକୁ ସ୍ୱାଗତ। ଯେ ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବେ ମା ମଙ୍ଗଳାଙ୍କ ପାର୍ବଣ ନୀତି ଆରମ୍ଭ ହୋଇଯାଇଛି, ଏ ବାବଦରେ କ'ଣ ଆଜି ତଥ୍ୟ ରଖିବେ? ମା ମଙ୍ଗଳା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଏ ବାବଦରେ କ'ଣ ଆପଣ ମତ ରଖିବେ? ଓଂ ଶରଣାଗତ ଦିନାର୍ଥ ପରିତ୍ରାଣଂ ପରାୟଣେ ସର୍ବଶାର୍ତ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ପରମ ବୈଷ୍ଣବୀ ମା ଜଗତଜନନୀ ମା ମଙ୍ଗଳାଙ୍କ ପୀଠରେ ଆଜି ପବିତ୍ର ମହାଅଷ୍ଟମୀ ପାଳନ କରାଯାଉଅଛି। ମାଙ୍କର ଆଜି ମହିଷାମର୍ଦ୍ଦିନୀ ବେଶରେ ସମସ୍ତ ଭକ୍ତଜନଙ୍କୁ ମା ଦର୍ଶନ ଦେଉଛନ୍ତି। ଏହି ପବିତ୍ର ମହାଅଷ୍ଟମୀରେ ଆଜି ମାଙ୍କର ପୂଜା ପଣ୍ଡା ଷୋଡ଼ଶ ପୂଜାର ପୂଜା କରିଥିଲେ। ପ୍ରତ୍ୟହ ମୂଳାଷ୍ଟମୀ ଠାରୁ ଯେଉଁ ଚଣ୍ଡୀପାଠ ଆରମ୍ଭ କରାଯାଇଥିଲା ତାହା ବି ଆଜି କରାଯାଇଅଛି ମାଙ୍କ ପୀଠରେ। ରାତ୍ରିରେ ରାତ୍ରି ପୂଜା, ମହାଅଷ୍ଟମୀ ହୋମ, କୁଷ୍ମାଣ୍ଡ ବଳି ଏସବୁ କରାଯିବ। ମାଙ୍କର ନବମୀ ତିଥିରେ ବି ମାଙ୍କ ପୀଠରେ ଚଣ୍ଡୀପାଠ କରାଯିବ।